ଦିନ ଥିଲା ଯାତ୍ରାର ରଙ୍ଗୀନ ଆଲୋକମାଳାରେ ନାଚୁଥିଲେ ସରିତା ଓ ତାଙ୍କ ସ୍ୱାମୀ ହିମାଂଶୁ। ପୁଅକୁ ପାଠ ପଢ଼ାଇ ପଡ଼ମଣିଷ କରିବା ପାଇଁ ଦେଖିଥିଲେ ସ୍ୱପ୍ନ, କିନ୍ତୁ ଆଜି ସବୁ ସ୍ୱପ୍ନ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ନିଜେ ଅଭିନୟରେ ଅନ୍ୟକୁ ଖୁସି ବାଣ୍ଟୁଥିବା ଲୋକ ଏବେ ଦୁଃଖର ସାଗର ଭିତରେ। ପତ୍ନୀ ଓ ଏକମାତ୍ର ପୁଅକୁ ନେଇ ହିମାଂଶୁଙ୍କ ଥିଲା ଛୋଟ ପରିବାର। ନୃତ୍ୟ ପରିବେଷଣ କରି ଯାହା ଅର୍ଥ ମିଳୁଥିଲା ସେଥିରେ ସୁଖ ଦୁଃଖରେ ଚାଲୁଥିଲା ପରିବାର। କିନ୍ତୁ ହଠାତ୍ ମାଡ଼ିଗଲା ଦୁଃଖର କଳା ପାହାଡ଼। ଧୀରେ ଧୀରେ ସରିତାଙ୍କ ଦେହ ଅସୁସ୍ଥ ହେବାରେ ଲାଗିଲା। ନିକଟରେ ଥିବା ମେଡିକାଲରେ ଦେଖାଇଲେ ବି କିଛି ଜଣାପଡ଼ିଲା ନାହିଁ। ପରେ ରୋଗିଣା ସ୍ତ୍ରୀଙ୍କୁ ଧରି ସ୍ୱାମୀ କଟକ ବଡ଼ ମେଡିକାଲକୁ ଗଲେ। ବହୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ସରିତା କର୍କଟ ରୋଗରେ ପୀଡ଼ିତ। ଏକଥା ଜାଣିବା ପରେ ସ୍ୱାମୀଙ୍କ ପାଦ ତଳୁ ଖସିଗଲା ମାଟି। ପରେ ସ୍ତ୍ରୀର ଚିକିତ୍ସା ପାଇଁ ବିଲବାଡ଼ି ଓ ସୁନା ଗହଣା ଯାହା ଥିଲା ବିକ୍ରି କରିସାରିଲେଣି। ଏବେ ଅନ୍ୟର ସାହାଯ୍ୟ ହିଁ ଏକମାତ୍ର ଭରସା। ତିନିଟା କେମୋ ନେଇସାରିଲେଣି, ଡକ୍ଟର କହୁଛନ୍ତି ଛଅଟା କେମୋ ନେବା ପାଇଁ। ଆଉ ମୋର ଜମିବାଡ଼ି ସୁନା ଗହଣା ଯାହା ଥିଲା ବିକି ଭାଙ୍ଗିକି ବର୍ତ୍ତମାନ ସୁଦ୍ଧା ସବୁ ଖର୍ଚ୍ଚ କରିସାରିଲିଣି। ଆଉ ଚଳିବା ପରିସ୍ଥିତି ଭଲ ନାହିଁ। ଆଉ ଗୋଟିଏ ପୁଅ ମୋର ଏଇ ଚଳିତ ବର୍ଷ ମେଟ୍ରିକରେ ପାସ୍ କରିଥିଲା, ଆଉ ପାଠ ପଢ଼ି ପାରୁନାହିଁ। ଏଇଭଳି ପରିସ୍ଥିତିରେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର କିଛି ସାହାଯ୍ୟ କଲେ ମୋ ପୁଅଟିକୁ ପାଠ ପଢ଼ାଇ ପାରନ୍ତି ଏବଂ ରୋଗିଣା ସ୍ତ୍ରୀକି ଭଲ କରିପାରନ୍ତି। କରୋନା ସମୟରେ ଯାତ୍ରା ଫାତ୍ରା ବନ୍ଦ ହୋଇଗଲା, ପଳି ଆସିଲେ ଘରକୁ। କିଛି ଦିନ ପରେ ଜଣାପଡ଼ିଲା ଯେ ସରିତାଙ୍କ ଦେହ ଖରାପ ହେଲା, ଜଣାପଡ଼ିଲା ଯେ ତା ସେ କର୍କଟ ରୋଗରେ ପୀଡ଼ିତା ବୋଲି। ଆଉ ବର୍ତ୍ତମାନ କିଛି କଟକ ପର୍ଯ୍ୟନ୍ତ ସବୁବେଳେ ଧାଇଁ ଧପଡ଼ କରିକି ଯାହା ଥିଲା ତାଙ୍କର ଆର୍ଥିକ ପରିସ୍ଥିତି ପୁରା ଦୋହଲି ଯାଇଛି। ଆଉ ବର୍ତ୍ତମାନ ଘରେ ଖାଇବା ପିଇବାକୁ କିଛି ଅସୁବିଧା। ସରକାରଙ୍କୁ ମୋର ଏତିକି ନିବେଦନ, ପୁଅଟି କିଛି ସାହାଯ୍ୟ କଲେ, ଯଥାସମ୍ଭବ ସାହାଯ୍ୟ କଲେ ପୁଅଟି ପାଠ ପଢ଼ିପାରନ୍ତା ଆଉ ସେ ଚିକିତ୍ସିତ ହୋଇ ଭଲ ହୋଇପାରନ୍ତା। ପଡ଼ୋଶୀ ହିସାବରେ ଆମେ ଏତିକି ନିବେଦନ। କରୋନା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଗାଁକୁ ଫେରି ଆସିଥିଲେ। ନିଜ ଗାଁରେ କିଛି କରିବାର ଆଶା ନେଇ କିଛି ପିଲାଙ୍କୁ ନୃତ୍ୟ ଶିକ୍ଷା ଦେଉଥିଲେ। ଯାହା କିଛି ରୋଜଗାର ହେଉଥିଲା ସେଥିରେ ଦୁଃଖ କଷ୍ଟେ ଚଳୁଥିଲା ପରିବାର। ମେଡିକାଲ ଦୌଡ଼ି ଦୌଡ଼ି ସମସ୍ତ ଜମିବାଡ଼ି ଓ ସୁନା ଗହଣା ବିକ୍ରି ସରିଲାଣି। ସରିତା ରୋଗରେ ପଡ଼ିବା ଦିନଠାରୁ ଦୁଃଖର ସାଗର ଭିତରେ ବୁଡ଼ିଯାଇଛି ପୁରା ପରିବାର। ଏବେ ଘରେ ଚୁଲି ଜଳିବା ବି କଷ୍ଟସାଧ୍ୟ ହୋଇପଡ଼ିଛି। ପାଠ ପଢ଼ାରେ ଡୋରି ବାନ୍ଧି ବସିଲାଣି ମେଧାବୀ ପୁଅ। ଏଭଳି ପରିସ୍ଥିତିରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସ୍ୱାମୀ। ଯଦି କୌଣସି ସହୃଦୟ ବ୍ୟକ୍ତି ସରିତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, IFSC କୋଡ଼ BARBOJAJPUR, ଆକାଉଣ୍ଟ ନମ୍ବର 298081001974, ଫୋନ୍ପେ ନମ୍ବର 9777025622 ନମ୍ବରରେ ଯୋଗାଯୋଗ କରିପାରିବେ। ହଠାତ୍ ରୋଗ ହୋଇଯିବା ଫଳରେ ତାର ଜମି ବାଡ଼ି ସୁନା ଗହଣା ଯାହା ଥିଲା ସବୁ ବିକ୍ରି କରିସାରିଲାଣି। ବିକ୍ରି କରିକି 3 କେମୋ ନେଇଛି, ଆଉ 3 ନେବ। କେମୋ ନେଲା ପରେ ଅପରେସନ୍ ହେବ। ବର୍ତ୍ତମାନ ପରିସ୍ଥିତି ତା ପାଖରେ ଘରେ ଖାଇବାକୁ ନାହିଁ। ଏ ପରିସ୍ଥିତିରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତ NGO ସଂସ୍ଥା, ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା, ସହୃଦୟ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଏ ପରିବାର କେମିତି ସମାଜରେ ତିଷ୍ଠିକି ରହିବ, ବଞ୍ଚିକି ରହିବ, ତାକୁ ସହଯୋଗ କରନ୍ତୁ। ଅର୍ଥର ଅଭାବ ହେତୁ ଗୋଟେ ପଟେ ପୁଅର ପାଠପଢ଼ା, ଦ୍ୱିତୀୟ ପଟେ ସ୍ତ୍ରୀର ଖର୍ଚ୍ଚ, ତେଣୁ ଦୁଇଟାଙ୍କ ସେ ବି କୌଣସି କାମ କରିପାରୁନାହାନ୍ତି ସ୍ତ୍ରୀକି ଛାଡ଼ି, ତେଣୁ ବହୁତ ମାତ୍ରାରେ ସେ ଅସହାୟ ହୋଇପାରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି ଯେ ସରକାରଙ୍କୁ ନିବେଦନ ମଧ୍ୟ କରୁଛି, ଏ ବ୍ରାହ୍ମଣ ପରିବାରଟିକୁ ସାହାଯ୍ୟ କଲେ ସେମାନେ ସେ ତାଙ୍କ ସ୍ତ୍ରୀଙ୍କର ଉନ୍ନତ ଚିକିତ୍ସା କରିପାରିବେ ଏବଂ ତାଙ୍କର ମେଧାବୀ ପୁଅଟାକୁ ତାଙ୍କର ଉଜ୍ଜ୍ୱଳ କାମନା କରିବେ ପାଠପଢ଼ା ମାଧ୍ୟମରେ। ଯିଏ ଦିନେ ଯାତ୍ରା ମଞ୍ଚରେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ଖୁସି ବାଣ୍ଟୁଥିଲେ, ଆଜି ତାଙ୍କ ମୁହଁରୁ ହଜିଯାଇଛି ଖୁସି। କର୍କଟ ରୋଗରେ ପୀଡ଼ିତ ହୋଇ ଏବେ ଚିକିତ୍ସାଧୀନ ଅବସ୍ଥାରେ ସରିତା। ଗୋଟେପଟେ ସ୍ତ୍ରୀର ଚିକିତ୍ସା ଓ ଅନ୍ୟପଟେ ପୁଅର ପାଠପଢ଼ା
ଏଭଳି ସମୟରେ ସରକାର କିମ୍ବା ବଦାନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସରିତାଙ୍କ ସ୍ୱାମୀ ହିମାଂଶୁ। କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।